हेलो फ्रेंड्स, गुड मॉर्निंग, जुहार, जय माँ समलेइ, मुई सुबर्ण स्वागत करुछे आपणमानंकु आमर चैनल दिशा समलपुरी ब्लॉग के। केन्ता अछन आपणमाने? आशा करुछे समस्ते बहुत भल थिबे, आमे भी भल अछु। आउ आजिका होउछे इटा नुआखाइ, देखुन सकालु सकालु इटा मुई इटा काणे कि मुग गुड़ा दो भाजि दउथिली, भाजि बोले भाजिथिली जे दलि दउछे ना ग्राइंडर थिन, मुई एंता करि करि देखुन करसि ना, टिके टिके खाली खुर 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 करदेबे इथिन बेले हेइजासि पूरा भलसे। ଏଇଟା ସେ ନାନୀ ଘରେ ଆସିବାର ଆଗୁନ ଏଇଟା ମୁଇଁ ସବୁ କରିଦେଉଥିଲି, ଦେଖୁନ୍ ସବୁ କେନ୍ତା କରିଦେମି। ଆଉ ତାପରେ ବାକିଟା କର୍ମା, ନୂଆଖାଇ ଲାଗି ଖଞ୍ଜା ବୁଢ଼ା କାଣା କର୍ମୁ ଦେଖମି, ଚାଲୁନ କର୍ମକୁ। ଆରେ ସବୁ ପେ ରଖି ରୁଖା ଦଉଛେ ସବୁ ଜିନିଷ୍କେ ଥାବେ ଥାବେ। ଆଉ ଇଟା ଆଜ୍ଞା କାଣାକି ଫୁଲ୍ ଆଣିଥିଲେ ଦେବତା ପୂଜା କର୍ବାର୍କେ, ତ ଇଟା ମୁଇଁ ପୁରା ଥାଲି ମୁଁକୁ ସବୁ ଜିନିଷ୍ ମାନେ ରଖି ଦେଇଥିଲି, ଆଉ ଭୁଲି ନାଇଁ ହୁଏ କିନି ବେଲେ ଆମେ ହେନ୍ତା କରି ରଖି ଦେଇଥିଲି। ଆଉ ଇଥର ଆମର ପୁରା ରାକ୍ଷୀ ରାକ୍ଷୀ ବୋଲଛେ, ନୂଆଖାଇ ପୁରା ମସ୍ତ ହେଲା, ସବୁ ବର୍ଷର ବେଷ୍ଟ ନୂଆଖାଇ ଆମର ଇଟା ଥିଲା। ଆଉ ଇଟା ଦେଖୁନ୍ ନାନୀ ଘରେ ଆସିଲେ, ଆଉ ଇଟା ଜୁଖା କର୍ବାର୍କେ, ଇଟା କ୍ଷୀରି କର୍ବାର୍କେ, ଆମେ ଜୁଖା ବଲ୍ସୁଁ, ଆର୍ କ୍ଷୀରି କର୍ବାର୍କେ ଇଟା ସବୁ କରିଛନ୍। ଯିଏ ଜାଣିଲେ ଏଇଟା କ୍ଷୀରି ହେଇସାରିଲାନ, ଏଇଟା ସେ ଭିତରକେ ନେଇଯିବେ କ୍ଷୀରିକେ, ତାପରେ କାକଣା ଚୁରା କାଣା କି ଧାନକେ ଭାଜିବେ, ଚୁରା କୁଣା ବନାମୁ। ତ ଦେଖୁନ୍ ଇଟା ମୋର ସାନ ଜେଠନ ସାନ ନାନିଅନ୍, ଆଉ ଆମେ ମୋର ଶାଶ ଘର ସାଙ୍ଗେ ଆମେ ନେଖୁ, ସେମାନେ ଆମକୁ ପସନ୍ଦ ନା କରନ୍, ଆମକୁ ନେଇ ଡାକନ୍, ବେଲେ ଆମେ ନେଇ ଡାକିଲେ ଆଉ କାଣା କି ତା ଘରକେ ଖେଇଯିବ କି କାଣା କରବ, ବେଲେ ଇଟା ଆମେ ଇ ସେ ଦାଦା ଯେନ୍ ଖରାପ ହେଇଛନ୍, ଇଟା ହେଇ ନାନୀ ଘରକୁ ଡାକିଥିଲୁ, ଆଉ ଏଇ ନାନୀ ଘରେ ଆଉ ଆମେ ଏଇଟା ସାଙ୍ଗେ ଖାଇଲୁ। ତ ଦେଖୁନ୍ ଏଇଟା ସେ ମୁଇଁ ସେ ପାତଲିକେ ବସେଇ ଦେଇଛେ, ଏଇଟା ଧାନ ଭାଜବାର୍କେ ଏଇ ପାତଲି ଘିନିଥିଲି, ତ ଏଇଟା ନାନୀ ସବୁ ସଙ୍କଲୁଛନ୍ ଗୋଟେ ଗୋଟେ କରି, ଏଇଟା ସବୁ ଧରିକରି ଆସିଥିଲେ ତାମେ ଧାନ ଏଇ ଚଉଲ ଅଟା ବେସନ ସବୁ ଧରିକରି ଆସିଥିଲେ ତାମେ, ତ ଏଇଟା ସଙ୍କଲି ସଙ୍କଲି କରି ତାମେ କରୁଥିଲେ, ଆଉ ଏଇଟା ମୁଇଁ ଆଉ ଏଇଟା ସେ ନିନି ଘରେ ମସଲା ମସଲି ବାଟମୁ। ମୁଁ ଇଆଡ଼େ ତୁନ୍ ରାନ୍ଧମି, ଆଉ ସେ ନାନୀ କ୍ଷୀରି ପିଠା କରିବେ, ଆଉ ସେ ଚୁରାକୁଣା ସବୁ ବନାବେ କାଣା, ତ ହେନ୍ତା କରି କରି କଲୁ ସବୁ। ନାନୀ ବିଲ କ୍ଷୀରି କଲେ, ପିଠା କଲେ, ଆଉ ଚୁରାକୁଣା କଲେ, ଆଉ ସେ କୁକୁଡ଼ୁ ଏନ୍ତା ଜିନିଷ୍ ମାନେ ସବୁ ଭାଜିଲେ, ତମେ ସେ ଚୁଲି ଯେତେ ହେଲା ସେତେ ରାନ୍ଧିଲେ, ଆଉ ମୁଇଁ ତୁନ୍ ଯେତେ ହେଲା ମୁଇଁ ଗ୍ୟାସ୍ରେ ରାନ୍ଧିଦେଲି। ଆଉ ଏଇଟା ନାନୀ ସିଆଡ଼େ ପାତଲି ଆଡ଼େ ବସେଇଛନ୍, ଆଉ ଧାନକେ ସିଆଡ଼େ ହିଟଉଛନ୍, ଯେଟା ମୁଇଁ ସାରୁ କାଟି ଦଉଛେ। ସାରୁକେ ଦୁଇ ପ୍ରକାରର କରି କରି ରାନ୍ଧମୁ କିନି ବେଲେ ନାନୀ ବୋଇଲେ ମସଲା ଦେଇକରି ରାନ୍ଧମା ବୋଇଲେ, ବେଲେ ଏଇଟା ମୁଇଁ ଫେର୍ ମସଲା ଦେବାର୍କେ ନା ଗୋଲ ଗୋଲ କରି କାଟିମି, ଛାଞ୍ଚି ଦଉଛେ। ଆଉ ତ ବହୁତ ହିଁ ବଢ଼ିଆ ଆମର ଇଥର ନୂଆଖାଇ, ପୁରା ବେଷ୍ଟ ନୂଆଖାଇ ହେଲା, ଏତେ କମ୍ ଜଣ ରେ ବିଲ ବହୁତ ହିଁ ବଢ଼ିଆ ଖୁସିରେ ପୁରା ଖାଇଲୁ, ବହୁତ ହି ମଜା ମସ୍ତି କରି କରି ଖାଇଲୁ। କାଁ କର୍ମା, ଏ ଲୋକ ଯଦି ଜଣେ ପର କରିଦେଲେ ତ ଜବରଦସ୍ତି ତାହାକେ ମୋତେ ନିଜର କର ନିଜର କର ବୋଲିକରି ତ କେବେ କହି ନାଇଁ ହୁଏ ନାଇଁ, ତ ସେମାନେ ଯେ ଆମକୁ ନା ଡାକିଲେ, ଆଉ ଆମେ 3 ବରଷ ହେଲାନ କେବେ ନାଇଁ ଖାଉଥି ନୂଆ, ଯେତେ ଦିନ ବିଜେପୁର ରହୁଥିଲୁ କିନ୍ତୁ ହେତେ ଦିନ ନାଇଁ ଖାଇବାର ନା ଡାକି, ତ ଏତେ ଦିନ ନାଇଁ ଖାଇବାର। ଫାଷ୍ଟ ବର୍ଷ ଟିକେ ମନ ଦୁଃଖ ଲାଗ୍ଲା ଯେ ନା ଡାକିଲି ନା ଡାକିଲେ ବୋଲିକରି, ବାକି ଏବେ ଆମେ ହେନ୍ତା ନା ଭାବ୍ବାର। ଆଉ ଯେତେ ମୁଇଁ ଯଦି ସାଙ୍ଗେ ନୂଆ ଖାଇସୁଁ କି ଏନ୍ତା ସେନ୍ତା ବୋଲ୍ମି ବୋଲେ ହେଲେ କାଣା ହେବା, ନେ ତ ପଟି ତାଙ୍କର ସାଙ୍ଗେ ନାଇଁ ପଟି, ସେମାନେ ସେ ମୋର ଦିଅର ଘରକୁ ଭଲ ବୋଲସନ୍ ଭଲ ବୋଲସନ୍, ଆମେ ଆମକୁ ଭଲ ନାଇଁ ବୋଲନ୍, ଆମେ ଆମକୁ ନାଇଁ ଡାକନ୍ ବିଲ ସେମାନେ, ଆଉ ଡାକିଲେ ଆଉ ନାଇଁ ଯେଇଥି ତୁକେ ଏନେ ଡାକି ବୋଲେ, ଏଥିଲାଗି ଅନ୍ୟ ଘର ଯେଉଁ ବିଲ ଏଇଟା ନାନୀ ଘରକୁ ଡାକିଥିଲି ବୋଲେ ନାନୀ ଘରେ ଏଇଟା ଆସିଥିଲେ, ଆଉ ଏଇଟା ଧାନକେ ସବୁ ହିଟେଇ ଦେଲୁ, ଆଉ ସେ ମୁଇଁ ଯେତେ ଥିଲା ସେ ଧାନର ସେଟାକେ ଲଟାକେ ସବୁ ଅଲଗେଇ ଦେଲି, ଏଇଟା ଧାନକେ ଟିକେ ଟିକେ ଏଇଟା କରିଦେଲୁ। ଏଇଟା ନାନୀ ଭାଜିବେ, ଏନ୍ତା କରି ଭାଜିଲେ ବହୁତ ହି ବଢ଼ିଆ, ଆମର ଚୁରାକୁଣା ତ ମାନେ ପୁରା ମସ୍ତ ଲାଗୁଥିଲା, ଦେଖ୍ବେ କେନ୍ତା କରି ଆମେ ମୁଇଁ ବନାଲୁ ଯେ ନାନୀ ବନାଲେ, ମୁଇଁ ବି ତାଙ୍କ ଲାଗି ଟିକେ ଟିକେ ହେଲ୍ପ କରି ଲାଗୁଥିଲି ଏଇଟା। ଏଇଟା ନାନୀ ସେ ଧାନ ହାତ ହେଇଥିଲେ କିନି ବେଲେ ଏଇଟା ଧୋଇ ଗଲେ ବେଲେ ମୁଇଁ ଟିକେ ଟିକେ ଭାଜି ଦେଉଛେ, ତାହାକୁ ପେନ୍ ଟିକେ ଦେଇ ଦେଉଛେ। ଏଇଟା ନାନୀ ଭାଜି ସାରିଲେ ନ, ଆଉ ଏଇଟା ମୁଇଁ ନଡ଼ିଆକେ ବିଲ ପିସେଛେ, ଆମେ ଚୁରାକୁଣାତେ ନଡ଼ିଆ ବି ମିଶାସୁ, ତ ଏଇଟା ନଡ଼ିଆକେ ଗ୍ରାଇଣ୍ଡିଂ କରିଦେଇଛେ, ଆଉ ଏଇଟା
ନାନୀ କରି ସେ ଆଲିଆ ଏଟା ସେ କୁଲା ତିନ ଥୁଚନ୍ ତାପରେ ଏଟା ନାନୀ ପିଠା କରିବେ ଯେ ପେନ୍ ଦଉଛନ୍ ଆଉ ମୁଇଁ ରାନ୍ଧବାର ବାଢ଼ବାରଟା ହେନ୍ତା କିଛି ବି ନାଇଁ ଦେଖିନ ଇଆଡ଼େ ଦେଖୁଥିଲି କ୍ଷୀରି ପିଠା କର ରାନ୍ଧବାର ବାଢ଼ବାରଟା ତ ସବୁଦିନ ଦେଖିପାରମି ବୋଲେ ଏଇ କ୍ଷୀରି ପିଠା କରବାରଟା କେନୁ ଆର୍ ଦେଖିପାରବ କି ଏନ୍ତା ମଜା ମଜା ଇନୁ ତ ବେଶୀ ଥିଲୁ ଆମେ ଇନୁ ବସିଥିଲୁ ବୋଲେ ହେଇଥିଲି ଇଆଡ଼େ ଦେଖାଲି ଆଉ ଦେଖୁନ୍ ଏଟା ନାନୀ ଯେନ୍ କରିଥିଲେ କି ନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଁ ଧାନ୍କେ ପିସେଇ ଦେଇଥିଲୁ ବୋଲେ ସେଟାକେ ଏଟା କେଲି ଦେଉଥିଲେ ହେନ୍ତା କରି କଲେ ବହୁତ ହି ଭଲ ଲାଗ୍ସି କୁଣା କୁଣା ନାଇଁ ଲାଗେ ତ ହେନ୍ତା ପିସେଇ କରି କେଲେ ଦେଲୁ ଆଉ ଇଟା ଫେର୍ ଇଟା କାଣା ଅଟାକେ ଇଟା କରିଦେଲି ନ ତାପରେ ଇଟା ଦେବତା ପୂଜା କରବାର୍ ଲାଗି ଘି ତିନ୍ କର୍ମୁ କିନି ବେଲେ ଏଟା ଘି ତିନ୍ କର୍ବାର୍କେ ଘି ଇଟା ତତଉଥିଲି ଆଉ ଇଟା ମୁଇଁ ଗୋଲ ଗୋଲ କରି ଲାଗ୍ମି ତାକର୍ ସାଙ୍ଗେ ମାନେ ଦୁଇ ଜଣ କରି କରି କଲେ ଘେଙ୍କି ହେଇଯାଇସି ଆଉ ଅଲଗା ବର୍ଷ ତ ଆମେ ଏକଲା ଏକଲା ଖାଉଥିଲୁ ବେଲେ ହେଥିର୍ଲାଗି ଇ ବର୍ଷ ଏ ନାନୀ ସେ ଦାଦା ଖରାପ ହେଇଗଲେ ବେଲେ ଏଟା ଡାକିଥିଲୁ ଆଉ ଇଟା ଇ ବର୍ଷ ଭଲ୍ ଲାଗ୍ଲା ସବୁଥିରୁ ଭଲ୍ ଇ ବର୍ଷ ଲାଗିଛେ କେନ୍ସି ବର୍ଷ ଏନ୍ତା ନା ଲାଗିଥାଇ ଆଉ ବହୁତ ହି ମଜା ମଜଲିସ୍ କଲେ ଛୁଆମାନେ ବହୁତ ଖୁସି ହେଲେ ଆଉ ଇଥର ବଡ଼ ବଡ଼ ହେଲେନ କିନି ବେଲେ ବଡ଼ ବଡ଼ ହେଲେ ଛୁଆମାନେ ଯେନ୍ତା ଦେଖିବେ ଯେନ୍ତା କରିଲେ ଜାଣିଲେ ତାହାକୁ ଭଲ୍ ଲାଗ୍ସି ଆଉ ଛୋଟ ଛୋଟ ଥିଲେ ତ ନାଇଁ ଜାନନ୍ କାଣା ଏ କାଣା ନେଇ ବୋଲିକରି ତ ଏଇଟା ମୁଇଁ ସବୁ କେ କରିଦେଲି ନ ଏଇଟା ମୋର ଝିଆରୀ ଦେଖଉଛନ୍ କାଣା ଫଟୋ ମାନେ କିଣ କେଭର କେଭରଟା ମାନେ ତାପରେ ଏଇଟା ଦେଖୁନ୍ ସିଆଡ଼େ ସେ କରୁଛନ୍ ସବୁ ଆଉ ଏଇଟା ମୁଇଁ ରାନ୍ଧି ବାଢ଼ି ସେ ହେଲି ନ ଆଉ ଏଇଟା ଆମ ନିନିକି ଆଉ ସେ ମୋର ପୁତୁରା ଘରକୁ ସାର୍ଟ ପ୍ୟାଣ୍ଟରେ ପିନ୍ଧି ପୁନ୍ହା ଦେମି ଆଉ ଦେଖିବେ କେତେ କେତେ ବଢ଼ିଆ ବଢ଼ିଆ ମଜା କଥା ମାନେ କହିବେ ଯିଏ ହସି ହସି ଆପଣମାନେ ଅଥା ହେଇଯିବେ ଦେଖୁନ୍ ଇଟା ଯେନ୍ ପ୍ୟାଣ୍ଟଟେ ତାକର୍ ଲାଗି ଏନ୍ ଦେଇଥିଲୁ କିନି ସେ ପ୍ୟାଣ୍ଟର କିନି କାଣା କି କଣା ନାଇଁ ଥାଇ ତେଟା ମୁଇଁ କଣା କରିଦେବ ମୋତେ ବୋଲୁଥିଲେ ଏଟା ବଟନ୍ ହିଟେଇ ଦେଉଛେଁ ତମେ ସାର୍ଟଟେ ପିନ୍ଧିଥିଲି ଏଟା ଆମେ ଯେନ୍ ସାର୍ଟ ଦେଇଛୁ ସେ ସାର୍ଟ ପିନ୍ଧିବେ ଆମ ନିନିକି ସିଆଡ଼େ ପିନ୍ଧେଇ ଦେଲୁ ସେ ସିଆଡ଼େ ମେକଅପ୍ ହେବା ଦେଖୁନ୍ କଣା କରିଦେଉଛେ ମୁଇଁ କେତେ ପଡ଼ ମାଖୁଛୁ ରେ
ମୁଁ ମକେଇ ଦେଇ ଜାନ ବୋଲି ଯେ ଟୁକେର ମକର ବାଇ ମାକୁଚ ମୋଇ ସି ପଟାଇ ମକର କଥା ଅସି ମାରୁଗେ দেখো আমার বুড়ি কে তার কোয়ালিটি পূজন দেখো মা টিকে দেখি না টিকে র খলি টিকে দেখে দেছি র উঠাড়ো কথা পেন দিয়ে দাও তো ববি কথা পেন দিলে আগো ববির খলি দেখো কি বাটা মানে দেখো এনতা খলিটা টিপিছন আমি এই দিন লোয়া কে আমি আদি खोली देखो देखे दे मोटा भल है तुम ना जान तो मोटा देखे मोटा टिके भल कर Good morning to her. Jemasam lei. Mindisa sagat karche apan man ke amar channel disa samal puri vlog ke. Again ta ache na apan mane asa karche apan mane bod bhal se tide ame bol bhal achu. Au ekta nua ke juhar. Juhar hata juhar kori kori. Nua ke juhar. Kora bablu. Nua ke juhar. Nua ke juhar. आउ आपन माने केंता केंता करी नुआ खेले कह आपन माने केंता केंता कोना नुआ खेले कहबे हम पुट के जणावे कमेंट करी करी कहबे कमेंट करी गने कहबे देखले केते मजा मस्ती पूरा छुआ ने बहुत ही मजा करथुली आ एटा देखुन एटा चूरा कुणा बनू छम एटा फर्स्ट नडिया दे देले आ से धान केटा भाजी करी चूरी देथिलु ग्राइंडिंग कर देथिलु बेलेटा आ केले भी देखूँ तापर मुई गुड़ के यहाँ गरम करदेली आईटा अंदा दे तेल जी छुँ बोला बहुत ही बढ़िया पूरा होता सबके भल कर मिसे देमु आटा टिके फेर थिला बेला टिके पैन करी करी टिके फेर फुटे देलु आटा फेर दे दूचु भल कर मिक्स हे बोल कर तो यहाँ के फेर के देखने मिसे देमु हाथे आउ गोल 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 करदेल जीमु आ दोना मुगु सब थुईतेल जीमु आम एंता करी करी खेसूँ आउ अधा लोग साधाटा बिल भाजी करी चूरी देसन बाकी आम एंता गोल गोल करसूँ नड़िया देसूँ तापर इन गुरस टिके बिल देमु देखुन टिके भाई गुरस देसन जिन जिनटा मिसाबार कथा मिसासूँ हेतकी न देमुटा थीपे पूरा अधा चामच बागे एटा सबके गोल गोल करमु जिते जनाछ सेतेटा आउ से देवता मकर लगे तापर महालक्ष्मी लगे तुलसी गच हनुमान वीर सब सब नगे जेते दरकार लाबा सब ढणा ढणा करदेल जिमु आउ एंता करी करी करसुँ कि आम पूरा बहुत भल लगसी नहीं खाए बोले बोल लोक नहीं दे पूरा पाँच छटा खाई देवे मुई तो जिते ओगली थी लास्ट के सब खाएसी चूराकुणा आउ तो केवे ना मिले ना यहाँ फास्ट एंता खाली नुआखे दिन दिनी न खाएसूँ आउ कि हेते भल कर बन कर खाई पार जे आईटा आज्ञा हनुमान बीर नगे पूजा करें आउ देख आमर छुआ मैंने एंता कैमेरा हलुले यहाँ यहाँ से मोर पुतरा करुले भिडियो बोले यहाँ एंता हलुले आटा देख समस्ते पूजा करी करी गले न बड़भागी लोक आउटा सब यहाँ महापुर को खीरी पिठा देचन यहाँ आज्ञा घरे पूजा कर सारी न आपर यहाँ हनुमान बीर के पूजा करपर मुझे महालक्ष्मी को पूजा करदेसी तुलसी गरीब को सब पूजा पूजी घर करदेसु से नानी बिल तर घरे बिल महालक्ष्मी की गुधे जाइए आईटा ये छुआ मैंने बिल यहाँ तक पूजा पाठ चलेन देखो बहुत बहुत मजा मस्ती करीछ आ देख सब काम धाम सरला पर
ଗୋଡ଼ ଧୋଉଛୁ ନାନିକେ, ସମସ୍ତେ ସମସ୍ତଙ୍କୁ ଧୁଆଧୁଇ କର୍ମୁ। ଏଇଟା ଆଜ୍ଞା ବିଲ ନାନିକେ ଗୋଡ଼ ଧୋଇ ଦେଉଛନ୍, ଏଇଟା ନାନି ଫେର ସମସ୍ତଙ୍କୁ ଗୋଡ଼ ଧୋଇବେ। ଆଉ ଏଇଟା ଆଜ୍ଞା ସେ ଫୋନ୍ ଦେନ୍ କଥା ଲାଗୁଛନ୍ ବୋଲେ ଟିକେ ସାଉଣ୍ଡ ଆସୁଥିଲା। ଏଇଟା ନାନି ଫେର ମୋତେ ଫେର ଗୋଡ଼ ଧୋଉଛନ୍, ଆଉ ସବୁ ଛୁଆ ଆମକୁ ଧୋଇବେ। ଆଉ ଦେଖୁନ୍ ଆମର ଛୁଆ ଆମକୁ ଦେଖୁନ୍, ବିନା ଏନ୍ତା ଗୋଡ଼ ଧୁହ କି କାଣା ବୋଲିକରି ବିନା କିଛି କହିକରି ସେ ଛୁଆମାନେ ତାଙ୍କର କେନ୍ତା ଗୋଡ଼ ଧୋଉଛନ୍ ଦେଖୁନ୍। ତାହାକୁ କାହାକେ ତାହାକୁ କିଛି କହିନି କିଏ କିଏ ଏନ୍ତା ଗୋଡ଼ ଦେଇସନ୍ ବୋଲିକରି ମୋର ପୁତୁରା ଘରକୁ ଦେଖୁନ୍। ବହୁତ ପୁରା ଛୁଆମାନଙ୍କର ତାଙ୍କର ଅଲଗା ଗୋଟେ ଗୋଟେ ଅଛେ, ଯେନ୍ତା ତାହାକୁ ମୁଁ ଗୋଡ଼ ନା ଧୋଇଥିଲି ଆଉ ସେ ଛୁଆମାନେ ତାଙ୍କର ତାଙ୍କର ସମସ୍ତଙ୍କୁ ଗୋଡ଼ୁଥିଲେ। ଆଉ ତାଙ୍କର ଦେଖା ସୁଖା କି ନାହିଁ, ଆମ ନିନି ବିଲ ସମସ୍ତଙ୍କୁ ଏଇଟା ଗୋଡ଼ ଧୋଉଥିଲା, ଆଜ୍ଞାକୁ ମୋତେ ସମସ୍ତଙ୍କୁ ଗୋଡ଼ ଧୋଉଥିଲା। ତାପରେ ଏଇଟା ତା ବଡ଼ ମାଆକେ ଏଇଟା ଧୋଇବା ଯେ ଦେଲେ କରୁଛେ, ଏଇଟା ଆଉ ଆଜ୍ଞା ଧୋଉଛନ୍ ସବୁ ଛୁଆମାନଙ୍କୁ ଦେଖୁନ୍। ମୁଡ଼ିଆ ମାନେ ମାରୁଛନ୍, ଆଉ ଇଟା ଜହ ମୋତେ ଭଲ ଲାଗ୍ସି, ମୁଡ଼ିଆ ମୁଡ଼ି ମରାମରି ଗୋଡ଼ ଗୁଡ଼ା ଧୁଆ ଧୁଇ, ଇଟା ସବୁଥିରୁ ବେଷ୍ଟ ଏ ନୂଆଖାଇ ଲାଗି, ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ଧୋଉଛେ ମୋର ପୁତୁରା ହଉଛେ ଆମକୁ ଦେଖୁନ୍। ତାପରେ ସରିଲା ଆଉ ଇଟା ଚୁରା କୁଣା ଖାଇବାର୍କେ ବସିଛୁଁ, ଆଉ ଇଟା ନାନି ଆନିକରି ଦେଉଛନ୍, ବଡ଼ ଲୋକ ଦେସନ୍ ତ ଏଇଟା, ଆଉ ଇଟା ଆନିକରି ଦେଉଛନ୍। ଆଉ ତମେ ତାପରେ ଆନ୍ବେ ମୋତେ ବି ଦେବେ, ତାପରେ ସମସ୍ତେ ମିଶିକରି ଖାଇମୁ। ତାକର୍ ଲାଗି ରଖ୍ଲି ଆଉ ଇଟା ଇନୁ ଖାଇମୁ। ଆଉ ଇଆଡ଼କେ ଟିକେ ଅନ୍ଧାର ହେଇଥିଲା, କାହିଁ ଲାଗି ଇଆଡ଼େ ଘର ବନା ହେଇଛି କି ନାହିଁ ବେଲେ ଏଥିଲାଗି ନେଇ ରହୁଥିଲି। ଆଉ ଦେଖୁନ୍ ଇଟା ସବୁ ଟିକେ ଟିକେ ଆଜ୍ଞା ଫାଷ୍ଟ ଖାଇଦେଲେ, ତାପରେ ଟିକେ ଟିକେ ସମସ୍ତେ ଖାଇ ଦେଉଛୁ। ଆଉ ଏଇଟା ସେ ମୋର ପୁତୁରା ବୋଲି ଇଆଡ଼େ ମୁଁ ରଖିଛି, ତ ମୋତେ ନେଇ ଦେଇଥିବାର କ୍ୟାମେରା ତିନ ବୋଇଲେ ଯେ ସେଥିଲାଗି ଫେର୍ ଏଇଟା କ୍ୟାମେରା କେ ଆଡ଼କେ ନେଲୁ। ଆଉ ଏଇଟା କରୁଛୁ, ଆଉ ଦେଖୁନ୍ ଆମର ଆଡ଼କେ ନେଇ ଦେଇଥିବା। ତାପରେ ଇଟା ଦେବତାର ଖଲି ନାନି ଆଣିକରି ଦେଲି ଆଜ୍ଞାକୁ, ଆଉ ଆମେ ଆମକୁ ବି ଦେଉଛନ୍ ଏଇଟା, ଆମେ ଖାଇମୁ ଆଉ ତମେ ବି ଆଣବେ ଆଉ ଖାଇବେ। ତାପରେ ଆଜିର ଲାଗି ଏତ୍କି, ଆଉ ଯେତେ ଅଛେ ଯେ କି ନାହିଁ ପୁରା ଲମ୍ବା ଭିଡ଼ିଓଟେ ହେଇଯିବା, ତ ହେଥିଲେ ମୁଇଁ ଭାବିଲି ଦୁଇଟା ଭିଡ଼ିଓ କରିକରି ଦେମି। ତ ଆଜିର ଲାଗି ଏତ୍କି, ଆଉ ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ କେନ୍ତା କରି ଆମେ ଖାଇଲୁ, କାଙ୍କଣା କରିଥିଲୁ କାଙ୍କଣା ନେଇ, ଆଉ ବହୁତ ହି ମଜା ଲାଗ୍ଲା। ତ ଦେଖୁନ୍ ଲାଷ୍ଟକେ ଗୋଟେ ଗୋଟେ ଫଟୋଟେ ହେଇଥିଲୁ, ସମସ୍ତେ ଦେଖୁନ୍ କୁଲିଆ କୁଲିଆ ଧରିକରି। ଆଉ ଏଇଟା ଏତ୍କି, ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ବାଏ।